କ୍ରୋଧ ଉପରେ ନିୟନ୍ତ୍ରଣ। ଏକ ଦିନ ଗୌତମ ବୁଦ୍ଧଙ୍କ ନିକଟକୁ ଜଣେ ବ୍ୟକ୍ତି ଆସି ତାଙ୍କୁ ଅପଶବ୍ଦ କହିବାକୁ ଲାଗିଲେ। ବୁଦ୍ଧ ଶାନ୍ତ ରହିଲେ ଏବଂ କିଛି ଉତ୍ତର ଦେଲେ ନାହିଁ। ସେ ବ୍ୟକ୍ତି ଯେତେବେଳେ ଥକିଗଲେ, ବୁଦ୍ଧ ହସିକି କହିଲେ, ଯଦି କେହି ତୁମକୁ ଉପହାର ଦେଉଛନ୍ତି ଏବଂ ତୁମେ ସେହି ଉପହାର ଗ୍ରହଣ କରିବା ନାହଁ, ତାହେଲେ ସେହି ଉପହାର କାହାର ହେବ? ସେ ବ୍ୟକ୍ତି କହିଲେ, ଯିଏ ଦେଇଛନ୍ତି ସେ ହିଁ ରହିବ। ତାପରେ ବୁଦ୍ଧ କହିଲେ, ତେଣୁ ମୁଁ ତୁମର ଅପଶବ୍ଦ ଗ୍ରହଣ କରିବାକୁ ଚାହେଁ ନାହିଁ। ଏହି ଅପଶବ୍ଦମାନେ ତୁମେ ନିଜେ ରଖିପାରିବ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଅମାନ୍ୟ ଏବଂ ଦୁଷ୍ଟ ବାକ୍ୟ ଉପରେ ଉତ୍ତେଜିତ ହୋଇବା ଉଚିତ ନୁହେଁ। ଶାନ୍ତ ଏବଂ ସଂଯମ ରହିଲେ କ୍ରୋଧ ଆମର କେବେ ବି କ୍ଷତି କରିପାରିବ ନାହିଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଦେଇ ସବସ୍କ୍ରାଇବ୍ କରିନିଅନ୍ତୁ।